ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଶିଶୁ ଉଦ୍ୟାନ। ଛୋଟ ପିଲାମାନଙ୍କ ପାଇଁ ଥିବା ଏହି ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣା ଅଭାବରୁ ଏବେ ଗୋରୁ ଛେଳିମାନଙ୍କ ପାଇଁ ଚରା ଭୂଇଁ ପାଲଟିଛି। ଉଦ୍ୟାନର ଖେଳନାଗୁଡ଼ିକ ବ୍ୟବହାର ନ ହୋଇ ସେଥିରେ ଗଛ ମାଡ଼ିଯିବା ସହିତ ଭାଙ୍ଗି ରୁଜି ଗଲାଣି। ଏହି ଶିଶୁ ଉଦ୍ୟାନଟି 2015 ମସିହାରେ ଶିଶୁ ଦିବସରେ ଉଦ୍ଘାଟନ କରାଯାଇଥିଲା। ପାର୍କକୁ ଆସିଥିଲେ ଆଜ୍ଞା, ଦେଢ଼ ବର୍ଷ ହେଲା ପାର୍କ ବନ୍ଦ ଅଛି, ଆଉ ଆମେ ଏଇ ରାସ୍ତାରେ ବୁଲିବା ଆଉ। ଏଇକ୍ଷଣା କିଛି ବର୍ଷ ହେଲା ବନ୍ଦ ଅଛି, ଆଉ ସରକାର ଖେଳୁଛ କେଉଁଠି? ଆମେ ରାସ୍ତାରେ ବୁଲୁଛେ। ଶିଶୁ ଉଦ୍ୟାନ ପରିସରରେ ଅନାବନା ଘାସ ଉଠି ଅପରିଷ୍କାର ହୋଇପଡ଼ିଛି। ଶିଶୁ ଉଦ୍ୟାନ ଭିତରେ ଅନାବନା ଘାସ ମାଡ଼ିଯାଇ ଜଙ୍ଗଲ ସୃଷ୍ଟି ହୋଇସାରିଲାଣି। ପିଲାଙ୍କ ବୁଲିବା ପାଇଁ ଥିବା ଏହି ସ୍ଥାନଟି ବନ୍ଦ ଥିବାରୁ ପିଲାମାନେ ଖେଳିବାକୁ ସ୍ଥାନ ନ ପାଇ ରାସ୍ତାରେ ଖେଳୁଥିବା କହିଛନ୍ତି। ଏହି ବାବଦରେ ଆମେ ସୋର ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କରୋନା ପାଇଁ ବନ୍ଦ ରହିଛି ଓ ଖୁବ୍ ଶୀଘ୍ର ଏହାର ଉନ୍ନତି କରାଯିବା କଥା କହିଛନ୍ତି। ଆରମ୍ଭ ହେଇଥିଲା 2-3 ବର୍ଷ ହେଇଗଲାଣି, 3-4 ବର୍ଷ ଆଗରୁ ଆରମ୍ଭ ହେଇଥିଲା। ମଝିରେ ଛୁଆ ସବୁ ଆସୁଥିଲେ, ଖେଳୁଥିଲେ, ଝୁଲୁଥିଲେ, ଆଉ ବୁଲୁଥିଲେ। ବର୍ତ୍ତମାନ କାମ ହେଉଛି ବୋଲିକି ବନ୍ଦ ଅଛି। ଏତେ କାମ ହେଉଥିଲା, କାମ ସରିଲା ପରେ ପୁଣି ଯାହା ହେବ। କ'ଣ ପିଲାମାନେ ଏବେ ତ ବନ୍ଦ ଏବେ ବନ୍ଦ ଅଛି, କ'ଣ କାରଣ ନାଇଁକି ବନ୍ଦ ଅଛି ସେଇଟା ତ କହିହେଉନି ନା। ଏହି ଶିଶୁ ଉଦ୍ୟାନ 2-3 ବର୍ଷ ଚାଲିବା ପରେ ବନ୍ଦ ହୋଇଯାଇଥିଲା, ତେବେ ପ୍ରଶାସନ ଏଥିପ୍ରତି କ'ଣ ଗୁରୁତ୍ୱ ଦେଉଛି ଏବଂ ପିଲାମାନଙ୍କ ପାଇଁ କେବେ ଏହି ଉଦ୍ୟାନଟି ଆରମ୍ଭ ହେଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ ନ୍ୟୁଜ। ତେବେ ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ମୁତାବକ କେବେ ଏହି ଶିଶୁ ଉଦ୍ୟାନଟି କାର୍ଯ୍ୟକ୍ଷମ ହେଉଛି ଏବଂ ପୁଣି କେବେ ଛୋଟ ଛୋଟ ପିଲାମାନେ ଖେଳାବୁଲା କରିବାର ସୁଯୋଗ ପାଇବେ ତାକୁ ହିଁ ଅପେକ୍ଷା।